ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କ ଜୀବନ ଯାଉଛି। କେତେ ସାଂଘାତିକ ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ର କାରଣ ଓ ଲକ୍ଷଣ, ବ୍ରେନ୍ ଷ୍ଟ୍ରୋକ୍ ଆସିଲେ କେମିତି ଜାଣିବେ, ଷ୍ଟ୍ରୋକ୍ ଆସିବାର କେତେ ସମୟ ମଧ୍ୟରେ ଚିକିତ୍ସା କରାଇବେ, କେଉଁମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ର ସମ୍ଭାବନା ଅଧିକ, ଷ୍ଟ୍ରୋକ୍ ଅପରେସନ୍ ପରେ କ'ଣ ସତର୍କତା ଅବଲମ୍ବନ କରିବେ, ଏଥର ପ୍ରେସ୍କ୍ରିପ୍ସନ୍ରେ ବ୍ରେନ୍ ଷ୍ଟ୍ରୋକ୍ କେମିତି ଚିହ୍ନିବେ, ପରାମର୍ଶ ଦେବେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଦୀପକ କୁମାର ପରିଡ଼ା। ଏଥର ପ୍ରେସ୍କ୍ରିପ୍ସନ୍ ଟିପ୍ସରେ ଭ୍ୟାକ୍ସିନ୍ ନା ଆଣ୍ଟିବାୟୋଟିକ୍ କେଉଁଟା ଭଲ, ଜାଣନ୍ତୁ କ୍ରିଟିକାଲ କେୟାର ମେଡିସିନ୍ ସ୍ପେଶାଲିଷ୍ଟ ଡାକ୍ତର ମାନସ କୁମାର ନାୟକଙ୍କଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଏହି ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।